नमस्कार, शुभ संध्या। आश्वासन परिवार आयोजित खोर्धा जिला लोक उत्सव दुई संध्या आम आपण स्वागत करुचु। आज उद्घाटन समावेश उपस्थित पर साधुवाद देवा पूर्वक बरेण्य अतिथि को आम आम गहनरे स्वागत करूँ। आपण मैंने जानते विगत वर्ष पाइक विद्रोह 200 वर्ष पूर्ति को उत्साह और उद्दीपनार सहित आम पालन करे अवसर में 100 गोटी पाइक दलर सुंदर परेषण समर कला नैपुण्य को आपण मैंने परखिंटे सहित से उत्साह उद्दीपना को आधार कर चलित बर्ष आम पुणी एक निरा ढंग से उत्सव को पालन करने प्रतबद्ध। 8 दिन धरी ए उत्सव आज हूँ आद्य संध्या। आज विशेष संध्या आपण मानकर उपस्थिति आम धन्यवाद देवा पूर्वक गणमाध्यम प्रतिनिधि बंधु तथा आश्वासन परिवार को सहयोग दे आसी समस्त सहयोगी मानू आम साधुवाद देउछु। जिला प्रशासन पुलिस प्रशासन ठार आरंभ कर खोर्धावासी गुरुजंगवासी अंचलवासी सहयोग को आधार कर चलित बर्षर ए कार्यक्रम किसी समर कला सहित किसी लोककला शास्त्रीय नृत्य सहित किसी लोक संगीत आधारित नृत्यर कार्यक्रम ता सहित अभिनय एवं विशेष भाव भारतवर्षर विभिन्न लोककला सहित किसी शास्त्रीय कला एवं सर्जनशील नृत्य को आपण मान आगे रखी आम विशेष भाव आपण मानक उत्साहित करूँ। आपण मानकर सहयोग भिक्षा करूँ 8 दिन ये कार्यक्रम को सफल करने आम आपण मानी रखु। आश्वासन परिवार सहित ओडिशा सरकार पर्यटन विभाग एवं ओडिशा सरकार ओडिया भाषा साहित्य संस्कृति विभाग मिलित सहयोग में चलित बर्षर ए कार्यक्रम अधिक उत्साह उद्दीपनार सहित उत्सवित हो पुणी थे आपण मानक आम स्वागत करूँ। प्रभु श्री धवलेश्वर देव करुणा को आधार कर माँ वरुणी आशीष को पाथेय कर दीर्घ वर्ष धरी कार्यक्रम हो आसुच्छी। जिला लोक उत्सव खोर्धार गौरव को ही प्रतिपादन करुच्ची। आम आपण मानक रखु प्रत मंडपर मध्य आम विविध क्षेत्र में सफलता अर्जन करशेष को विभिन्न सम्मान प्रदान करसुचु जपरिक कलिंग खोर्धा सम्मान जपरिक माटीर बरपुत्र सचि राउतराय नाम उद्घोषित सचि राउतराय सम्मान ठार आरंभ कर खोर्धा मटी को विशेष भाव गौरवान्वित कर प्रेम एवं प्रणयर कवि मायाधर मानसिंह नाम नामित मायाधर मानसिंह सम्मान ता सहित खोर्धा गौरव सम्मान एवं गुरु पंकज दास आदि गुरु पंकज दास नृत्य सम्मान ठार आरंभ कर आम परशुराम पटनायक सम्मान परशुराम विशिष्ट गीति कवि परशुराम पटनायक नाम परशु पटनायक सम्मान प्रदान कर आसुचु। चलित बर्ष सम्मान को आम अंतिम दिवस आम प्रदान करने पूर्वक खोर्धा माटीर जो गरिमा रही खोर्धा माटीर जो गौरव रही आमे व्यक्त करुचु। एवं आपण मानक रखु आज ठार आरंभ होता एक खोर्धा जिला लोक उत्सव उद्यापित हो 21 तारीख में जहीं दिन ओडिशार महामान्य राज्यपाल प्रोफेसर गणेशी लाल उपस्थिति रही सम्मान प्रदान प्रतिवर्ष यही हेमंत ऋतुर यह पवित्र कार्तिक मासर यही हालका शीत संध्या भितर आम खोर्धा जिला लोक उत्सव मंडपुर कला संस्कृति सुंदर परेषण भितर आम आपण मान उष्मता दे आसीचु आपण मानक सहयोग नहीं आज विशेष कार्यक्रम को नहीं पुणि थे आम गौरवान्वित आज बरेण्य अतिथिवर्ग को आम स्वागत करने पूर्वक प्रदीप प्रज्वलन कर आज शुभ संध्यार आनुष्ठानिक उद्घाटन करने आम नवेदन करूँ। आज आम सहित उपस्थित रही ओडिया भाषा साहित्य संस्कृति विभाग प्रमुख शासन सचिव तथा कमिशनर माननीय श्रीयुक्त मनोरंजन पाणीग्राही महोदय आम सौभाग्य एभली जने राज्य सरकार वरिष्ठ प्रशासक को आम पाइछे एवं जे कि ओडिया भाषा साहित्य संस्कृति विभाग को अधिक चलचंचल कर स्मरण थी विगत वर्ष पाइक विद्रोह 200 वर्ष पूर्ति में माननीय श्रीयुक्त मनोरंजन पाणीग्राही महोदय उपस्थिति आम समस्त को उत्साहित करम को अधिक रसयुक्त करोत्साहन आमको दे आज आम माननीय मनोरंजन पाणीग्राही महोदय को पाइछ आम सहित आमर प्रिय विधायक तथा ए महोत्सव उपाध्यक्ष माननीय राजेन्द्र साहू उपस्थिति रही आम पाइछ आमर मुख्य संयोजक तेरे आम से खोर्धा माटी गुरुजंग माटी तथा अंचल से समस्त सहयोगी बंधु मान उपस्थिति को ही कामना करुचु। आम विशेष भाव कृतज्ञता निवेदन करुचु समस्त अतिथि मंचासीन होगापी विनम्रता सहित आम निवेदन करुचु।
विशेष भाव में आज मुख्य अतिथि माननीय श्री मनोरंजन पाणिग्राही महोदय को आम खोर्धा माटी में कृतज्ञता निवेदन करने पूर्वक स्वागत करुचु एवं मंच में आसीन हो आम समस्त को गौरवान्वित करें पुणी थे आपण मान करताली मागिनेबू माननीय श्री मनोरंजन पाणिग्राही सहित समस्त मंचासीन अतिथिवृंदों पर आज आम सौभाग्य एभली एक विशेष संध्या रे आद्य संध्या रे आम पाइछु आम प्रिय अतिथि को जहाँ आम अपेक्षा रही आज एक क्रम आम पुष्पगुच्छ एवं पाइक मानकर मस्तक को शोभित करूथिबा सेई सिरप्पा सेई पगड़ी जहाँ पाइक पुअर एक परिचय हुई रही आसी प्रदान करने पूर्वक आम वरेण्य अतिथि को ये कार्यक्रम स्वागत करुचु पुष्पस्तवक सहित पुष्पगुच्छ सहित से पाइक मान मस्तक शोभित से पगड़ी को प्रदान करी ऐतिह संपन्न खोर्धा माटी रे आम विशेष कृतज्ञता निवेदन करी अभिनंदन जनाऊु वरेण्य अतिथिवर्ग को बंधुगण आज विशेष कार्यक्रम आनुष्ठानिक शुभारंभ होगापी आम नवेदन करूँ वरेण्य अतिथि को प्रभु श्री धवलेश्वर जो विराजमान माँ वरुणी करुणी जो रही विचरण क्षेत्र सेठी शक्ति एवं शिव शिव शक्ति जहाँ को प्रकृति एवं पुरुष भाव में उपासना खोर्धा जिला लोक उत्सव आयोजित हो आसी से ही शिव एवं शक्ति प्रकृति एवं पुरुष उद्देश्य प्रदीप प्रज्वलन पूर्वक आज आद्य ज्योतिर आनुष्ठानिक उन्मोचन करने आम नवेदन करुचु माननीय श्रीयुक्त मनोरंजन पाणिग्राही महोदय को ताली माध्यम रे कृतज्ञता निवेदन करुचु माननीय श्रीयुक्त मनोरंजन पाणिग्राही महोदय को पाइक वीर मान स्मृति में सांकेतिक भाव में अखंड ज्योतिर शुभ उन्मोचन कर अवसर आम आपण मान को कही आसीचु ए कार्यक्रम रूपरेख ए कार्यक्रम परिकल्पना जहाँ आम समस्त सम्माननीय ए माटीर कृतविद्य संतान माननीय श्रीयुक्त गौरीशंकर राउतराय मानस प्रसूत जेतेबेले ए माटी तार गौरव को नहीं विशेष भाव विश्व परिचित होता से परिचय को आधार करी ए माटीर उत्तर पीढ़ी ए माटीर प्रति मनीष सुप्त चेतना को जाग्रत करने से भितर माटीर गौरवर गाथा को लिपिबद्ध करने अंत आत्मप्रसाद अनुभव करने एक विशेष कार्यक्रम आयोजन करते माननीय श्रीयुक्त गौरीशंकर राउतराय महोदय जहाँकि आज समग्र सांस्कृतिक मानचित्र समग्र भारत वर्ष एक स्वतंत्र स्थान निजपाई निरूपित खोर्धा जिला लोक दीर्घ एक वर्ष पर पुणी आश्वासना परिवार उत्सव मुखर हो प्रति वर्ष भली ए वर्ष मध्य समस्त को भेटी देछि
ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବର ଆଜିର ଉଦ୍ଘାଟନୀ ଦିବସରେ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ମିନିଷ୍ଟର, ଯିଏ ନିଷ୍ଠାର ସହିତ ସାଂସ୍କୃତିକ ବିପ୍ଳବ ଚଳେଇଛନ୍ତି। ସେଥିପାଇଁ ଆମର ଆଶ୍ୱାସନା ପରିବାର ତରଫରୁ, ଏଇ ଗୁରୁଜନ ଗ୍ରାମ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ମନେ ରଖିଥିବେ, ଗଲା ବର୍ଷ ସମଗ୍ର ପାଇକ ସମାଜକୁ ମନେ ରଖିବା ପାଇଁ ଆମେ ଯୋଡ଼ିଏ ପୁରସ୍କାର ଆୱାର୍ଡ଼ ଦେଇଥିଲୁ। ଗୋଟିଏ ହେଉଛି ବକ୍ସି ଜଗବନ୍ଧୁ ଆୱାର୍ଡ଼ ସମ୍ମାନ, ଆଉ ଗୋଟିଏ ହେଉଛି ଜୟ ରାଜଗୁରୁ ସମ୍ମାନ। ସେଇ ବକ୍ସି ଜଗବନ୍ଧୁ ସମ୍ମାନକୁ ଯେଉଁ ମହାମହିମଙ୍କୁ ଆମେ ଦେଇଥିଲୁ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମନୋରଞ୍ଜନ ପାଣିଗ୍ରାହୀ, ଯିଏ ହେଉଛନ୍ତି କମିଶନର କମ୍ ସେକ୍ରେଟାରୀ, କଲଚର ସେକ୍ରେଟାରୀ ଓଡ଼ିଶା। ତାଙ୍କ ସଂସ୍ପର୍ଶରେ ଯିଏ ଆସିଛି ସିଏ ଜାଣିପାରିବ ତାଙ୍କ ଭିତରେ କି ଅସାଧାରଣ ଜ୍ଞାନ ଅଛି। ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାର ଏ ମନୋଜ୍ଞ ବର୍ଣ୍ଣାଢ଼୍ୟ ସଭାର ସଭାପତି ଆଶ୍ୱାସନା ପରିବାରର ସଭାପତି ଶ୍ରୀଯୁକ୍ତ ମହାନ୍ତି, ଆଶ୍ୱାସନାର ସଂଯୋଜକ ବା ମୁଖ୍ୟ କାର୍ପଟଦାର ଶ୍ରୀଯୁକ୍ତ ଗୌରୀଶଙ୍କର ରାଉତରାୟ ଓରଫ ମନୁବାବୁ ମନୁ ରାଉତରାୟ, ଆଶ୍ୱାସନାର ସମ୍ପାଦକ ଶ୍ରୀଯୁକ୍ତ ସାହୁ ଏବଂ ଖୋର୍ଦ୍ଧାର ଅତି ପ୍ରିୟ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଆମ ଗହଣରେ ଅଛନ୍ତି। ପ୍ରାକ୍ତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ସାହୁ, ଏଠାରେ ଉପସ୍ଥିତ ମିଡ଼ିଆ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧି ଏବଂ ଗୁରୁଜଙ୍ଗର ଏବଂ ଖୋର୍ଦ୍ଧା ଅଞ୍ଚଳର ଅଧିବାସୀ ବୃନ୍ଦ, ମୋର ନମସ୍କାର। ଏ ମାଟି ହେଉଛି ଗୋଟେ ପବିତ୍ର ମାଟି, ଐତିହାସିକ ମାଟି, ଐତିହାସିକ ଜାଗା ଏଇଟା, ଏବଂ ଗୋଟେ ସାରସ୍ୱତ ମାଟି। ଗୁରୁଜଙ୍ଗକୁ ମୁଁ ଜାଣିଲି କବି ଶଚି ରାଉତରାୟଙ୍କର ଛୋଟ ମୋର ଗାଁଟି କବିତା ମାଧ୍ୟମରେ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ଖୋର୍ଦ୍ଧାଟା ଜାଣିଥିଲୁ, କିନ୍ତୁ ଗୁରୁଜଙ୍ଗ ଗାଁ ବିଷୟରେ ବିଶେଷ ଜ୍ଞାନ ନଥିଲା। ତେଣୁ ଯେତେବେଳେ ଛୋଟ ମୋର ଗାଁଟିର କବି ପରମ ନମସ୍କାର ଓଡ଼ିଆ ସାରସ୍ୱତ ଜଗତର ପ୍ରଥିତ ଯଶା କବି ଶଚି ରାଉତରାୟଙ୍କର ଗାଁ ହେଉଛି ଗୁରୁଜଙ୍ଗ, ସେଇଠୁ ମୋର ପରିଚିତି ହେଇଥିଲା ଗୁରୁଜଙ୍ଗ ଗ୍ରାମ ସହିତ। ଏବଂ ବିଗତ ବର୍ଷେ ଦୁଇ ବର୍ଷ ଭିତରେ ମୁଁ ଅନେକ ଥର ଏଇ ଖୋର୍ଦ୍ଧା ପଡ଼ିଆକୁ ଆସିଛି, ମାଟିକୁ ଆସିଛି, ଯାହା ମନୁବାବୁ କହିଲେ ଗତଥର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ ଯେଉଁ ମନୋଜ୍ଞ ସଭା ହେଇଥିଲା, ଯେଉଁ ସଭାକୁ ଗଜପତି ମହାରାଜ ଆସିଥିଲେ, ସେ ସଭାରେ ମୁଁ ଥିଲି। ଆଶ୍ୱାସନା ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ବିଗତ ବର୍ଷେ ଦୁଇ ବର୍ଷ ଭିତରେ କରାହେଇଛି, ପ୍ରାୟ ମୁଁ କୌଣସି ଗୋଟିଏ ଦିନ ଆସିକରି ପହଞ୍ଚିଛି। ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ ଖାଲି ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ଉତ୍ସବ ପାଳିତ ହୋଇଥିଲା ସେଥିପାଇଁ ସଂସ୍କୃତି ବିଭାଗ ସହାୟତାର ହାତ ବଢ଼େଇଥିଲା। ମୁଁ ଖାଲି ଗୋଟିଏ କଥା କହିବି, ଏଠିକୁ ଆସିଲେ ଏବଂ ବିଶେଷ କରି ଗତ ବର୍ଷ ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରାହେଉଥିଲା, ଗୋଟେ ମନ ଭିତରେ ଗୋଟେ ଭାବାବେଗ ଆସେ, ଗୋଟେ ଭାବପ୍ରବଣତା ଆସେ ଯେ ଏଇ ମାଟିରେ 200 ବର୍ଷ ତଳେ ଦୁର୍ଦ୍ଦଶ ଇଂରେଜମାନଙ୍କୁ ପରାହତ କରିବା ପାଇଁ ଆମର ପାଇକ ବୀରମାନେ ଆଗେଇ ଆସିଥିଲେ, ଏବଂ ପାଇକ ବୀରମାନଙ୍କୁ ନେଇକରି କଲଚର ଡିପାର୍ଟମେଣ୍ଟ ଅନେକ କାର୍ଯ୍ୟକ୍ରମ କରିଛି, ଓଡ଼ିଶା ସରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ବାବୁଙ୍କୁ, ଯେତେବେଳେ ସେ ଆମ ବିଭାଗକୁ ଆସନ୍ତି ଏହି ବିଷୟରେ ଆଲୋଚନା କରନ୍ତି କିପରି
ପାଇକ ବିଦ୍ରୋହଟାକୁ ଗୋଟାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଶେଷ କରି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଁ ଏବଂ ବିଧାୟକ ବସିକରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରିଛୁ। ସେ କାର୍ଯ୍ୟକ୍ରମର ସାରାଂଶ ମୁଁ ଆଜି ତାଙ୍କୁ ଦେଲି ଆପଣମାନଙ୍କ ଅବଗତି ପାଇଁ ଯେ ଇଏ ମାଟି ପ୍ରତି ଆମର ଶ୍ରଦ୍ଧା। ପାଇକ ବିଦ୍ରୋହର 200 ବର୍ଷ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଦିବଂଗତ ବୀରମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଏବଂ ଖୋର୍ଦ୍ଧା ମାଟି ପ୍ରତି ସରକାରଙ୍କର ଶ୍ରଦ୍ଧା, ସ୍ଥାନୀୟ ବିଧାୟକଙ୍କର ଶ୍ରଦ୍ଧା, ସ୍ଥାନୀୟ ଏମ୍ପିଙ୍କର ଶ୍ରଦ୍ଧା ଏବଂ ସର୍ବୋପରି ଯେଉଁ ଅନୁଷ୍ଠାନମାନେ ପାଇକ ବିଦ୍ରୋହ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଖୋର୍ଦ୍ଧା ଲୋକୋତ୍ସବ ପାଳିତ ହେଉଛି, ଶ୍ରୀଯୁକ୍ତ ଗୌରୀଶଙ୍କର ରାଉତରାୟ ଏବଂ ତାଙ୍କର ସତୀର୍ଥ ଶ୍ରୀଯୁକ୍ତ ପୃଷ୍ଟି ଏବଂ ଅନ୍ୟମାନେ ଯେଉଁମାନେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିକରି ପାଇକ ବିଦ୍ରୋହର ସ୍ମୃତିକୁ ଲୋକମାନସରେ ଉଜ୍ଜୀବିତ କରିବା ପାଇଁ ପ୍ରୟାସ କରିଛନ୍ତି। ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆଜି ବିଧାୟକଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କଲୁ, କିଛି କିଛି କାର୍ଯ୍ୟକ୍ରମ ନ କରିପାରିଥିବାରୁ ମନ ଭିତରେ ଗୋଟାଏ ଖେଦ ରହିଗଲା ଏବଂ ଗୋଟେ ଦୁଃଖ ରହିଗଲା ଯେ ଆଉ ହୁଏତ କିଛି କରିପାରିଥାନ୍ତୁ। କିନ୍ତୁ ଯେତେ କଲେ ବି ଯେଉଁ ତ୍ୟାଗପୂତ ଯେଉଁ ବୀରମାନେ ତାଙ୍କର ଜୀବନଟାକୁ ଉତ୍ସର୍ଗ କରିଥିଲେ ଏ ମାଟି ପାଇଁ, ଆମର ସ୍ୱାଧୀନତା ସଂଗ୍ରାମ ପାଇଁ ଏବଂ ବ୍ରିଟିଶ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାହା ପର୍ଯ୍ୟାପ୍ତ ନୁହେଁ। ଆପଣ ଯେତେ କଲେ ବି ତାଙ୍କର ଋଣ ଶୁଝିପାରିବେ ନାହିଁ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଖୋର୍ଦ୍ଧା କହିଲେ ସମସ୍ତେ ଜାଣନ୍ତି, ଖୋର୍ଦ୍ଧାର ଦୁର୍ଗ କହିଲେ ସମସ୍ତେ ଜାଣନ୍ତି ଭାରତର ଶେଷ ସ୍ୱାଧୀନ ଦୁର୍ଗ, ଏବଂ ଲୋକ କହନ୍ତି ଯେ ଖୋର୍ଦ୍ଧା ମାଟିଟାକୁ ଚୁପୁଡ଼ି ଦେଲେ ସେଥିରେ ରକ୍ତ ବାହାରେ। ଏଇଟା ହେଉଛି ସିମ୍ବଲିକ, ତା ମାନେ ଏଠିକାର ଯେଉଁ ବୀରପୁଅମାନେ ଥିଲେ, ଯେଉଁ ଦାୟଦମାନେ ବର୍ତ୍ତମାନ ବି ଅଛନ୍ତି, ତାଙ୍କର ଦେହ ଭିତରେ ବି ରକ୍ତରେ ବି ସେଇ ଜିନିଷ ପ୍ରବାହିତ ହେଉଛି, ସେଇ କଣିକା ପ୍ରବାହିତ ହେଉଛି। ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହୁନି, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଏ ଲୋକ ଉତ୍ସବକୁ, ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ଆମର ମନୁବାବୁଙ୍କୁ, ଆଶ୍ୱାସନା ପରିବାରକୁ ମୋତେ ସୁଯୋଗ ଦେଇଥିବାରୁ, ଦ୍ୱିପଦ ଆପଣମାନଙ୍କ ଆଗରେ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଗଣମାଧ୍ୟମର ପ୍ରତିନିଧିଙ୍କୁ, ଏବଂ ଧନ୍ୟବାଦ ଦେଉଛି ସ୍ଥାନୀୟ ଅଞ୍ଚଳର ଭଦ୍ର ବ୍ୟକ୍ତି ଭଦ୍ର ମହିଳାଙ୍କୁ, ଯେ ଯାହା ହେଉ ସେମାନେ ଏତେ ଉତ୍ସାହର ସହିତ ଆସିକରି ଏ ଲୋକ ଉତ୍ସବକୁ ସଫଳ କରିଛନ୍ତି। ବର୍ତ୍ତମାନ କିଛି ଦିନ ଚାଲିବ ଏବଂ ଏଇ ଲୋକ ଉତ୍ସବ ପାଳନ କରିବା ଅବସରରେ ଆପଣଙ୍କ ଭିତରେ ଯେଉଁ ସାଂସ୍କୃତିକ ପ୍ରତିଭା ଅଛି, ଯେଉଁ ସାଂସ୍କୃତିକ ଚେତନା ଅଛି, ସେ ସାଂସ୍କୃତିକ ଚେତନାର ଉନ୍ମେଷ ହେବ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଂ କରୁଛି। ଜୟ ମା ବରୁଣେଇ, ଜୟ ଖୋର୍ଦ୍ଧା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ରାଜ୍ୟ ସରକାରଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ବିଶେଷ ଆୟୋଜନ ହୋଇଛି ଏବଂ ସମସ୍ତ ପ୍ରଶାସକମାନେ ସେଥିରେ ନିୟୋଜିତ ହୋଇଛନ୍ତି ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତେବେ ତା ସତ୍ତ୍ୱେ ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଲୋକ ଉତ୍ସବର ଉପସ୍ଥିତ ଥିବା ବରେଣ୍ୟା ଏଇ ଆଶ୍ୱାସନର ପରିବାରର ଗୌରୀଶଙ୍କର ରାଉତରାୟ ମହୋଦୟ ଏବଂ ଏଇ ଆଶ୍ୱାସନ ପରିବାରର ଅଧ୍ୟକ୍ଷ ବିଧାନଚନ୍ଦ୍ର ମହୋଦୟ ଏବଂ ଏଇ ଖୋର୍ଦ୍ଧା ଅଞ୍ଚଳର ବିଧାୟକ ଏବଂ ଯୋଜନା ବଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ମହୋଦୟ ଏବଂ ଏଇ ଆଶ୍ୱାସନ ପରିବାର ସମ୍ପାଦକ ରିତେଶ ସାହୁ ଏବଂ ଆଶ୍ୱାସନ ପରିବାର ସମସ୍ତ ଅତିଥିବୃନ୍ଦ ଏବଂ ଭାରତବର୍ଷରେ ପ୍ରତି କୋଣେ କୋଣେ ପହଞ୍ଚାଉଥିବା ମୋର ସାମ୍ବାଦିକ ଭାଇମାନେ ଏବଂ ଏଇ ଅଞ୍ଚଳର ସୁରକ୍ଷା ଦେଉଥିବା ଏଇ ଲୋକ ଉତ୍ସବର ଏବଂ ସୁରକ୍ଷା ଦେଉଥିବା ମୋର ପୋଲିସ ଭାଇମାନେ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଗଣମାଧ୍ୟମ ଲୋକମାନେ, ଯାହା ହେଉ ଆଜି ଖାଲି ଖାଲି ଲାଗୁଥିଲା ଯେ ଏଇ ଲୋକ ଉତ୍ସବ
କାଲି ଯେତେବେଳେ ରିତେଶ ଗଲେ କହିଲେ ଭାଉଜ ଏଇ ଲୋକ ଉତ୍ସବ କାଲି ତୁମକୁ ନିମନ୍ତ୍ରିତ ହୋଇଛି, ତୁମେ ନିଶ୍ଚିନ୍ତ ଯୋଗ କରିବେ, କାହିଁକି କିଛି ଜଣାପଡ଼ୁନି ଲୋକ ଉତ୍ସବ ହେଲା ଭଳିଆ କିଛି ଜଣାପଡ଼ୁନି, ନା ନା ନିଶ୍ଚିନ୍ତ ହେବ, ଚାଲିଛି ସକାଳୁ ଜୋର ଜୋର କାମ ଚାଲିଛି, ନିଶ୍ଚିନ୍ତ ହେବ, ବିଧାୟକ ପାଖକୁ ମଧ୍ୟ ଯାଇଥିଲେ, ମୁଁ ଲାଗିଲି ନା ନିଶ୍ଚିନ୍ତ ହେବ, ଯାହା ହେଉ ସମସ୍ତଙ୍କ ଆଶୀର୍ବାଦ ଏବଂ ମନ ହୋଇ ତାଙ୍କର ପ୍ରାଣ ଆପଣ ନିଶ୍ଚିନ୍ତ ଭାବରେ ଏଇ 15 ବର୍ଷ ଯେଉଁ ଧରି ଚଳେଇଛନ୍ତି ତାଙ୍କର ଆଶ୍ୱାସନ ପରିବାରକୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ମନ ହୋଇ, ଯାହା ହେଉ ମଧ୍ୟ ତାଙ୍କର ସୁଖ ଦୁଃଖ ନେଇ ସମସ୍ତଙ୍କୁ ସାମୟିକ ମୂଲ୍ୟ ସବୁ ବନ୍ଧୁ ସାଥୀ ସମସ୍ତଙ୍କୁ ନେଇ ଯେଉଁ ଏଇ ଆଜି ଲୋକ ଉତ୍ସବ ଆମର ବାଧ୍ୟସ୍ଥ କରୁଛନ୍ତି ଗୁରୁଜଙ୍ଗ ସହରରେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ପ୍ରତ୍ୟେକ ଜାଗାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସାରା ଭାରତ ମଧ୍ୟ ହେଉଛି, ଆଜି ମଧ୍ୟ ଏଇ ଗୁରୁଜଙ୍ଗ ଅଞ୍ଚଳରେ ଏଇ ମନୁ ଭାଇ ଯେଉଁ ଆଜି ଆମକୁ ଆଖି ବାଧ୍ୟସ୍ଥ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା କରୁଛି। ସମସ୍ତେ ଆଉ ମଧ୍ୟ କଳା ସଂସ୍କୃତିକୁ ବଜାଇ ତାର ଆଖି ଆଜି ଆମେ ଖୋଲି ଦେଇଛି, କିଏ କହିଲା ସଂସ୍କୃତି ନାହିଁ, କିଏ କହିଲା କଳା ନାହିଁ, ନିଶ୍ଚିନ୍ତ ଅଛି ଅଛି ନିଶ୍ଚିନ୍ତ ଅଛି। ଆଜି ଆଜି ପ୍ରତ୍ୟେକ ଜାଗାରୁ ସବୁ ଭାଇ ଭଉଣୀମାନେ ଆଜି ସାଂସ୍କୃତିକ ଆହୁରି ମଧ୍ୟ ଦେଖାଇଲେ, ଏ ଖୋର୍ଦ୍ଧା ମାଟି ଏତେ ସୁନ୍ଦର ମାଟି, ଲାଲ ମାଟି ସାର ମଧ୍ୟ ଆଜି ମନୋରଞ୍ଜନ ପଡ଼ିଯାଇ ସିଏ କହୁଥିଲେ ଏ ମାଟିକୁ ଚିପୁଡ଼ିଲେ ରକ୍ତ ବାହାରେ, ସତରେ ସେ ମାଟିକୁ ଚିପୁଡ଼ିଲେ ପ୍ରକୃତରେ ରକ୍ତ ବାହାରେ, ଏ ମାଟି ଏଭଳି ସେଭଳି ନୁହଁ, ଏ ମାଟିର ସମ୍ମାନ ଯିଏ ଦେଇଛି, ଯିଏ ଏ ଜାଗାକୁ ପାଦ ଦେଇଛି ଏ ମାଟିର ସମ୍ମାନ ଅଧିକ ହୋଇଛି, ଏ ମାଟି ସବୁଠାରୁ ଅଧିକ। ପ୍ରତି ଜାଗାରେ ଦେଖିବେ ତାର ସବୁ ଜାଗାରେ ପ୍ରୋଗ୍ରାମ ହେଉ, କଲଚର ପ୍ରୋଗ୍ରାମ ହେଉ, ଯାହା ବି ହେଉ, ବିଧାୟକ ମଧ୍ୟ ସମସ୍ତେ ଧରିକି ଏ ମାଟିକୁ ଯେଉଁ ସହଯୋଗ ସାଥୀ ଆଜି ଆମେ ଆଗକୁ ହାତ ବଢ଼ାଇଛେ, ଏ ମାଟି ଆମକୁ ଆଜି ନିମନ୍ତ୍ରିତ ଭାବରେ ଆଦର୍ଶିତ କରିଛି। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଆଜି ମଧ୍ୟ ଏଇ ଜାଗାକୁ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ। କୃତଜ୍ଞତା ନିବେଦନ କରିବୁ ସମ୍ମାନନୀୟ ଶ୍ରୀମତୀ ସଂଯୁକ୍ତା ସାହୁଙ୍କୁ ତାଙ୍କର ଉଦ୍ବୋଧନ ପାଇଁ। ମଞ୍ଚରେ ଆସୀନ ଅଛନ୍ତି ଏ ମହୋତ୍ସବର ଉପାଧ୍ୟକ୍ଷ, ଆମର ପ୍ରିୟ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ। ଅସୁସ୍ଥତା ସତ୍ତ୍ୱେ ଦିବସର ବିଭିନ୍ନ ସମୟରେ ଆସି ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ କାର୍ଯ୍ୟକ୍ରମର ନିଷ୍ପାଦନ ପାଇଁ ଯିଏ ସବୁ ସମୟରେ ସଜାଗ ରହିଛନ୍ତି, ଆଜି ତାଙ୍କର ଉପସ୍ଥିତି ଆମ ପାଇଁ ନିଶ୍ଚିତ ରୂପେ ଉତ୍ସାହପ୍ରଦ। ନିବେଦନ କରିବୁ ମାନନୀୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କୁ ତାଙ୍କର ଉଦ୍ବୋଧନ ରଖିବା ପାଇଁ। ଏବାର ଉଦ୍ଘାଟନୀ ଉତ୍ସବ ରାଜ୍ୟ ସରକାରଙ୍କର କଲଚର ସେକ୍ରେଟେରୀ ମନୋରଞ୍ଜନ ପାଣିଗ୍ରାହୀ ଆମ ମଞ୍ଚକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଉଦ୍ଘାଟନ ଦିବସରେ କାର୍ଯ୍ୟ ତ ବିଳମ୍ବ ହେଲାଣି, ଆଜି ବେଶୀ ଟିମ୍ ନାହାନ୍ତି, ମାତ୍ର 2 ଟିମ୍ ଅଛନ୍ତି ଷ୍ଟେଜ୍ ଉପରେ ପ୍ରୋଗ୍ରାମ କରିବା ପାଇଁ। ଔପଚାରିକ ଦୃଷ୍ଟିରୁ ସଭା କରିବା, ମଞ୍ଚକୁ ଉଦ୍ଘାଟନ କରିବା ଆବଶ୍ୟକତା, ସେଇ ଦୃଷ୍ଟିରୁ ମଞ୍ଚ ଉପରେ ଆମେ ଅତିଥି ଭାବରେ ପାଇଛେ ଯାହାଙ୍କୁ ଆପଣମାନେ ଆଶୀର୍ବାଦ ଦେଇ 2-2 ଥର ଚେୟାରମ୍ୟାନ୍ ଦାୟିତ୍ୱ ଦେଇଥିଲେ। ସଂଯୁକ୍ତ ସାହୁ ମହାଶୟ କାର୍ଯ୍ୟ ତାଙ୍କର ସେପ୍ଟେମ୍ବରରେ ଶେଷ ହୋଇଛି। ମୁଁ ଶୁଣୁଥିଲି ଯିଏ ଦିନେ କହୁଥିଲେ ରାଜନୀତି ଭିତରକୁ ମୋତେ ଡାକନି, ସମୟ ସ୍ରୋତ ଭିତରେ ପ୍ରଭୁଙ୍କ ଆଶୀର୍ବାଦରେ କେତେବେଳେ ଆପଣମାନଙ୍କ ଆଶୀର୍ବାଦରେ 10 ବର୍ଷ ବିତିଗଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ସମୟରେ ସେ କରିଛନ୍ତି, କାର୍ଯ୍ୟଧାରା ତକ ମୁଁ ଆଜି କହିବି ନାହିଁ, କାଲିଠୁ ଆହୁରି 7 ଦିନ
ଆମର ହାତରେ ଅଛି ସମୟ ଅଛି, ମୁଁ ଆପଣମାନଙ୍କୁ ସୂଚନା ଦେବି। ପ୍ରଥମ ଦିନ ସେ ବିଷୟରେ କିଛି କହିବାକୁ ଚାହୁଁନାହିଁ। ମଞ୍ଚ ଉପରେ ଆଶ୍ୱାସନା ପରିବାରର ସଭାପତି ସମ୍ପାଦକ ମହୋଦୟ ଏବଂ 2003 ମସିହାର ଆଶ୍ୱାସନା ପରିବାରର ଲୋକ ମହୋତ୍ସବର ପ୍ରତିଷ୍ଠାତା ଗୌରୀଶଙ୍କର ରାଉତରାୟ ମହୋଦୟ ଏବଂ ମଞ୍ଚ ତଳେ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏବଂ ଏ କାର୍ଯ୍ୟକୁ ସୁନ୍ଦର ଭାବରେ ଛବି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନର କାର୍ଯ୍ୟକୁ ପହଞ୍ଚାଇବା ପାଇଁ ଉପସ୍ଥିତ ଥିବା ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନେ, ଭାଷଣବାଜି ଆଜି ଦେବାକୁ ଇଚ୍ଛା ନାହିଁ। କାର୍ଯ୍ୟକ୍ରମଟି ଚାହୁଁ ଚାହୁଁ 15 ବର୍ଷରେ ପହଞ୍ଚିଲା। ଆପଣମାନଙ୍କ ଆଶୀର୍ବାଦରେ ଏହି ଆଶ୍ୱାସନା ପରିବାରର ଲୋକ ଉତ୍ସବ ମାଧ୍ୟମରେ ଏ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେଇଛି, କାଲିଠାରୁ ମୁଁ ନିଶ୍ଚିତ ଆପଣମାନଙ୍କୁ ପଦେ ପଦେ କହିବି। ଏଠି ଆମର 4ଟି ୱାର୍ଡ଼, ଏଇ ୱାର୍ଡ଼ ଭିତରେ, 4ଟି ୱାର୍ଡ଼ ଭିତରେ ଆମେ କ'ଣ କ'ଣ କରିଛେ। ଏ ମଞ୍ଚ ଉପରକୁ ଯେତେବେଳେ ଅତିଥିମାନଙ୍କୁ ଡାକିଛେ, ମନ୍ତ୍ରୀମାନେ ଆସିଛନ୍ତି, ସେକ୍ରେଟେରୀମାନେ ଆସିଛନ୍ତି, ସେମାନଙ୍କ ଦ୍ୱାରା ଆମେ କି କି କାର୍ଯ୍ୟ କରିପାରିଛେ। ଏଇ ମଞ୍ଚରେ, ଏ ମଞ୍ଚ ପାଇବା କ'ଣ, ଯେଉଁ ମନ୍ତ୍ରୀମାନେ ଆସିଲେ, ଯେଉଁ ସେକ୍ରେଟେରୀମାନେ ଆସିଲେ, ଏ ମଞ୍ଚ ଉପରେ ସେମାନେ ଜବାବ ଦେଲେ ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ମାଧ୍ୟମରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଯେଉଁଟା ମୁଁ କାଲିଠାରୁ ଆପଣମାନଙ୍କୁ ନିଶ୍ଚିତ କହିବି। ଆଜି ହେଉଛି ପ୍ରଥମ ଦିନ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ଆଶ୍ୱାସନା ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି। 21 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ଅନେକ ଗୁଡ଼ିଏ ଷ୍ଟଲ ମଧ୍ୟ 2 ଦିନ ଭିତରେ ସମସ୍ତେ ଆସିଯିବେ। ଅତି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଶେଷ ହେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ି ନିବେଦନ କରିବି। ଜନସାଧାରଣମାନଙ୍କୁ ଏହି 7 ଦିନ ଧରି ଯେଉଁ କାର୍ଯ୍ୟକ୍ରମ କରାଯିବ, ଏଠିକି ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧା ଅଞ୍ଚଳର, ପାଖାପାଖି ଅଞ୍ଚଳର ଅନେକ ଲୋକ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ଶେଷ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ପ୍ରଥମ ଦିନର କଥା ମୋତେ 2 ପଦ କହିବାର ସୁଯୋଗ ମୋତେ ଆଶ୍ୱାସନା ପରିବାର ତରଫରୁ ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହୋତ୍ସବର ଉପାଧ୍ୟକ୍ଷ ତଥା ଆମର ପ୍ରିୟ ବିଧାୟକ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଜିଲ୍ଲା ଯୋଜନା ବୋର୍ଡ଼ର ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚରେ ଆସୀନ ଆଶ୍ୱାସନା ପରିବାରର ସମ୍ପାଦକ ଅଧିବକ୍ତା ରିତେଶ କୁମାର ସାହୁ, ନିବେଦନ କରିବୁ ଆନୁଷ୍ଠାନିକ ଧନ୍ୟବାଦ ଦେବା ପାଇଁ। ଶୁଭ ସଂଧ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବ ଆଶ୍ୱାସନା ପରିବାର ଦ୍ୱାରା ଯେଉଁ ଆୟୋଜିତ ହେଉଛି, ଆଜି ଏହି ଉତ୍ସବ 2018 ମସିହାରେ 15 ବର୍ଷ ବୟସରେ ତା'ର ଆଜି ପରିଣତି ହୋଇଛି। ତ ଆଜି ପ୍ରଥମ ସନ୍ଧ୍ୟା, ତ ବର୍ତ୍ତମାନ ଆଜି ପ୍ରଥମ ସନ୍ଧ୍ୟାରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିଛି। ମାତ୍ର ଆଉ ଦିନେ, ଆସନ୍ତାକାଲି ସୁଦ୍ଧା
ए पड़िया रे जो स्टॉल करा जाय छी जो अरेंजमेंट करा जाय छी जो न्यू क्रिएशन करा जाय छी ए समस्त जिनस आपन आसंता खाली देखिबार सुजोग पाइबे कोन से असुविधा नै तो ए मध्ये रे हमर ए अनुष्ठान सहित जड़ित संस्था भुवनेश्वर सांसद सम्माननीय डॉक्टर प्रसन्न कुमार पाटसेणी महोदय से बर्तमान भुवनेश्वर कार्यक्रम सारी मंचासीन होती अनुरोध रखिबू जे आमर डॉक्टर प्रसन्न कुमार पाटसेणी जे कि यार मुख्य प्रतिष्ठाता भाव अतिथ्य हो ना से महाशय से सम्मान्य व्यक्तित्व कवि ज्ञानी गुणी से आसी मंच पर पहुँच जाइंट तेणु मुझ निश्चिंत भाव अनुरोध करी पुष्पगुच्छ दे पगड़ी पिंधे सांसद महोदय को स्वागत करने मृत्युंजय बाबू को अनुरोध करुच्ची बाबा को डाक अनुरोध करने आश्वासन पर जहाँपाई सब बड़े अपेक्षा रखे जहाँ उपस्थित रे मंच हुए चलचंचल आए मंच को जो सन्धार न आसी था मंचर शून्यता बारी हो जाए से आई नुहति खोर्धा मटीर आउ जड़े बरपुत्र जहाँ कविता भितर पाइक मैंने पाई श्रद्धाजलि जहाँ कविता भितर ए मटीर गरिमा हो प्रतिभात जहाँ रचना भितर आम पाइक कूलर खोर्धा मटीर गौरव विश्व विदित होती से आई नुहति से आम समस्त सम्माननीय तथा आम समस्त प्रणम्य प्रिय सांसद प्रोफेसर कवि डॉक्टर प्रसन्न कुमार पाटसेणी जहाँ उपस्थिति आम समस्त को विशेष भाव चलचंचल करगू स्वप्न देखापी प्रचोदित करेदन करू माननीय डॉक्टर प्रसन्न कुमार पाटसेणी महोदय को शुभेच्छा और आशीर्वाद प्रदान करेंगे आज आद्य लग्न में खोर्धा जिला लोक उत्सव धन्यवाद बंधु प्रोफेसर मृत्युंजय रथ आमर गर्व जिते महोत्सव हुए ताकि सुंदर भाव परेशन करार जो कला ओडिशा रे तुमर सब्सिट्यूट आउ कहीं ना कारण तुम डिमांड भुवनेश्वर रे आज मत जोड़े सभा से गवर्नमेंट रो मत छाड़िले मोर गोटे एठू फोन हटात गला जे मंत्रीटा मंत्री को धरिकी आसतु मंत्री सहित कथा जो मंत्री कहले जदि आप रही जाते आम सांग पलाते मंत्री दायित्व मोर नुह एमएलए एमएलए बर्तमान जा मंत्री आने भी कष्ट तेणु मुझे कहले से अपेक्षा कर मुझे देखिल जब आहरी डेरी करी ये कई नए मु मंत्री की छाड़ी पलि आसला देख ली आनंदित जे सचिव को संस्कृत सांस्कृतिक संस्कृति विभाग सचिव बोधे आसते मनोरंजन पाणीग्राही बोधे आसते आपणकर मान्यवर मंत्री अशोक पंडा पठेले सी आज आसवार कथा जहा से आसिले भल परेश उद्घाटन कले तेणु मु संयुक्त आम चेयरमैन महोदय को स्वागत संभाषण अर्पण करुच्छे भावे बेटा धन्यवाद देवार सभा मुझे शेषे आमर प्रत वर्षर जो कार्यक्रम हुए नेपथ्य रही ए स्टेज उपरे ठिया है सरल शांत शुभ्र शुभ्रा प्रतिनिधि गोटे महिला प्रतिनिधि तार कर्तव्य संपादन करिवारे से केबे अवहेला करना एटा गोटे बड़ धन्यवाद दौची आपण मान तरफ धन्यवाद दौची मोर सहकर्मी विधायक को से जहाँ काम करिसन तार कर्तव्य तार चिठा पाठ मु करूना कि नांदी पाठ करूना या सत्य अटे राजेन्द्र साहू मत मंत्री कहले जेते टंका नहीं प्रसन्न पाटसेणी तुम मुह को चाहिए मुझे करमें मत
ଏତେ ବାଧ୍ୟକରଣୀନ ଯାହା ରାଜେନ୍ଦ୍ର ସାହୁ କରିଛନ୍ତି। ଯେଉଁ ଟଙ୍କା ଦିଆଯାଇଛି ତାର କାର୍ଯ୍ୟ ମଧ୍ୟ ଭଲ ହୋଇଛି। ନାଁଟା କାହିଁକି ରାଜେନ୍ଦ୍ର ସାହୁ ପ୍ରସନ୍ନ ପାଶେ ନ ନେବେ, ତାକୁ ତୁରନ୍ତ ଟିକେ ଉଦ୍ଘାଟନ କରିବାର ସୁଯୋଗ ସୃଷ୍ଟି କରାଯାଉ। ରାଜେନ୍ଦ୍ର ସାହୁଙ୍କୁ ସେଇଥିପାଇଁ ମୁଁ କହିଲି, ଇତିହାସରେ ବରୁଣେଇର ପାଦ ଦେଶରେ ଏତେ କାର୍ଯ୍ୟ କେବେ ହୋଇନଥିଲା। ଠିକ୍ ସେହିଭଳି ବର୍ତ୍ତମାନ ଆଡ଼ଭୋକେଟ୍ ସୁଧା ସାହୁ ଧନ୍ୟବାଦ ଦେଉଛି ତୁମକୁ, ବିଧାନ ମହାନ୍ତିକି ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ନେପଥ୍ୟରେ ଯେଉଁମାନେ ଅଛନ୍ତି ଆମର ଖାଇବା ଦାୟିତ୍ୱରେ ସେ ଅଛନ୍ତି ନା, ଆଉ କିଏ ଅଛନ୍ତି ଆମ ଉପାଧ୍ୟକ୍ଷ ଅଛନ୍ତି, ସେମାନେ ସବୁ ସମସ୍ତେ ଅଛନ୍ତି। ତେଣୁ ମୁଁ କୃତଜ୍ଞ ଯେଉଁ ଜୟବାବୁ, ସୁକାନ୍ତ ବାବୁ, ମଙ୍ଗରାଜ, ଆହୁରି କିଛି ମୁଁ ପ୍ରଫୁଲ୍ଲ ବାବୁଙ୍କୁ ବି ସ୍ମରଣ କରୁଛି ଅତୀତରେ, ଆଡ଼ଭୋକେଟ୍ ପ୍ରଫୁଲ୍ଲ ମିଶ୍ରକୁ ମଧ୍ୟ, ଯେଉଁମାନେ ଥିଲେ ମୂଳରୁ ଆମ ସହିତ। ତେଣୁ ଆଜିର ଏଇ ଉଦ୍ଘାଟନ ଉତ୍ସବରେ ଯେଉଁ ବନ୍ଧୁମାନଙ୍କ ସହଯୋଗର ଉତ୍ସବ ହୋଇଛି, ଆମେ ଘୋଷଣା କରିଥିଲୁ ଯେ ଆମେ ବନ୍ଦ କରିଦେବୁ ବୋଲି। ମୁଁ ନିଜେ ଘୋଷଣା କରିଛି ଯେ ଏ ଉତ୍ସବର ଆବଶ୍ୟକ ନାହିଁ। ଏ ଉତ୍ସବ ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବରୁଣ ଏଇ ପାଳ ଦେଶରୁ, ତା'ର ମୁଣ୍ଡି ମାରିଦେଇଛନ୍ତି ମନୁ ରାଉତରା। ମନୁ ରାଉତରା ହେଉଛନ୍ତି ଆର ପ୍ରାଣ ପ୍ରତିଷ୍ଠାତା, ସେ ନଥିଲେ ଏ ଉତ୍ସବ ହୋଇପାରିନଥାନ୍ତା। ତେଣୁ ଏ ଉତ୍ସବ ମୂଳରୁ ରହିଛି ଏବଂ ଏ ଉତ୍ସବକୁ ସରସ ସୁନ୍ଦର ଭାବରେ ପ୍ରସାରଣ କରିବାରେ ଖୋର୍ଦ୍ଧାର ମିଡ଼ିଆ ଯାହା ସାହାଯ୍ୟ କରିଛି, ଏମିତି କେହି କରିବେନି। ବାହାରେ ଆର ଗାରିମା ବଢ଼େଇ ଦେଇଛି ଖୋର୍ଦ୍ଧାର ମିଡ଼ିଆ। ତେଣୁ ମିଡ଼ିଆର ଯେତେ ବନ୍ଧୁ ଅଛନ୍ତି ଆଜି ସେଠି, ଆଜିର ପ୍ରଥମ ଦିବସରେ ନାହାନ୍ତି, ତା ସତ୍ତ୍ୱେ ତାଙ୍କ ଅନୁପସ୍ଥିତିରେ ମୁଁ ବାରମ୍ବାର ମୋର କୃତଜ୍ଞତା ଜଣେଇ ଦେଇ ଆସିଛି। ଆପଣମାନେ, ଶୀତ ଆରମ୍ଭ ହୋଇନାହିଁ, ଟିକେ ଟିକେ ଅନୁଭବ ହେଉଛି, ତାରି ଭିତରେ ଆପଣମାନଙ୍କର ଦୋକାନ ମାନେ ଯେଉଁ ପ୍ରଦର୍ଶନୀ, ଆଉ ତା ଭିତରେ ଛୋଟ ପିଲାମାନେ ବୁଲିକିରି ମାଆମାନଙ୍କ ସାଥିରେ ଏ ଯେଉଁ ଆନନ୍ଦମୟ ପରିବେଶ ସୃଷ୍ଟି କରାଯାଇଛି, ଗୁରୁଜଙ୍କ କରିଛି, ତା ଶିକ୍ଷଣୀୟ। ତେଣୁ ଏ ବର୍ଷ ବନ୍ଦ ହୋଇଥିଲେ ମନ ଦୁଃଖ ହେବ ବୋଲି ସମସ୍ତେ କହିଲେ। ମୁଁ କହିଲି ଯେଉଁଥିପାଇଁ କରାଯାଇଥିଲା ଏ ମହୋତ୍ସବକୁ, କେନ୍ଦ୍ର ସରକାର ତାକୁ ସ୍ୱୀକୃତି ଦେଇଦେଲେ ପାଇକମାନଙ୍କୁ, ତାର ରେକର୍ଡ଼ ମଧ୍ୟ ମନୁ ରାଉତରା ଛାଡ଼ିନାହାନ୍ତି, ବା ଆମ ମଙ୍ଗରାଜ ଛାଡ଼ି ନାହିଁ ମୁଁ ନା, ସେ ତାକୁ ଅତି ସୁନ୍ଦର ଭାବରେ ସୋହନିଆରେ ଛାପି ଦେଇଛି ପ୍ରସନ୍ନ ପାଠଶାଣୀର ସବମିସନ। ତା ସହିତ ଉତ୍ତର ଜେଟଲୀ ମହୋଦୟଙ୍କର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର, ସବୁ ରେକର୍ଡ଼ ଦିଆଯାଇଛି। ତେଣୁ ୟାର ଯେଉଁମାନେ ଲଢ଼େଇ କରି ଆସିଛନ୍ତି 15 ବର୍ଷ ଧରି, ଏ ସମ୍ମାନ ସେମାନଙ୍କର। ମୁଁ ନାମ ନେବା ପାଇଁ କାମ କରେ ନା, କାମ କରେ ଧର୍ମ ପାଇଁ। ଗୋଟେ କର୍ମୀଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ପର୍ଯ୍ୟନ୍ତ କାହାକୁ ଅସମ୍ମାନ କରିବା, କାହା ବିରୁଦ୍ଧରେ କହିବା, ତାହା ମୋର ନାହିଁ। ମୁଁ କେଉଁଟା କରିଛି ବୋଲି କେଉଁଠି କହେ ନାହିଁ। ଯେମିତି ନବୀନ ବାବୁ, ତାଙ୍କ ବିରୁଦ୍ଧରେ ସମସ୍ତେ ବିରକ୍ତ, ମାନେ ବିରକ୍ତ ହେବା କଥା କହୁନାହିଁ, ଶୋଧନ୍ତି ବୋଲି ଯେଉଁ କଞ୍ଚ ଓଡ଼ିଆରେ କୁହାଯାଏ, ଟିଭିରେ ଆପଣ ଦେଖିବେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ କହନ୍ତି। ସେ ବାରମ୍ବାର ଜିତନ୍ତି କାହିଁକି, ସେ କାହା ବିରୁଦ୍ଧରେ କିଛି କହନ୍ତି ନାହିଁ, ଚୁପଚାପ ରହନ୍ତି, କାମ କରି ଚାଲନ୍ତି ବୋଲି ସେ ବାରମ୍ବାର ଜିତନ୍ତି। ପ୍ରସନ୍ନ ପାଠଶାଣୀ କାହା ବିରୁଦ୍ଧରେ କେବେ କହିନାହିଁ, ମୁଁ କାମରେ ବିଶ୍ୱାସ କରେ। ସେଇ କାମରେ ବିଶ୍ୱାସ କରୁଥିବା ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କ ସହଯୋଗ ଖୋର୍ଦ୍ଧାରେ ଭୁଲି ହେବ ନାହିଁ। ମିଡ଼ିଆଠୁ ଆରମ୍ଭ କରି କର୍ମୀ ଭାଇମାନଙ୍କଠୁ ଆରମ୍ଭ କରି ମାଆମାନଙ୍କଠାରୁ ଆରମ୍ଭ କରି ଯେତେ ମୋର ଗୁରୁ ଗୁରୁଜନ ଅଛ, ସମସ୍ତଙ୍କ ସହଯୋଗରେ ଗୁରୁଜଙ୍ଗ ଆଜି କେବଳ ସଚିରତଙ୍କ ପାଇଁ ପ୍ରସିଦ୍ଧ ହୋଇକି ରହିନାହିଁ। ଯାହା କହିଥିଲେ ମୋର ଛୋଟ ମୋର ଗାଁଟି, ସେ ଯାହା କହିଥିଲେ ତାହା ଆଜି ଘଟିଛି, ସହରରେ ପରିଣତ ହୋଇଯାଇଛି, ତାହା ଆଜି ସମଗ୍ର ଭାରତବର୍ଷରେ ଚମକ ପକାଇ ଦେଇଛି, ଯାହାଫଳରେ କେନ୍ଦ୍ରରୁ ଆପଣମାନେ ପୁରସ୍କାର ଦେଉଛନ୍ତି ଏଠି ଭଲ ଆଡ଼ମିନିଷ୍ଟ୍ରେଟର୍ମାନଙ୍କୁ,
बहु आडमिनिस्ट्रेटर प्रतिवर्ष आछंती केन्द्रमंत्री ठू आरंभ करी मुख्यमंत्री आरंभ करी गवर्नर राज्यपाल ठू आरंभ करी मंत्री मान ठू आरंभ करी संगीतज्ञ ठू आरंभ करी जो मान सब प्राय दि जाते मेरीट दि जाता समस्त अभिभूत करे प्रेस्टिज से अवार्ड जो दि जाऊँगी पुरस्कार मनु राउतरा चयन कर जो कमिटी की से मुझे हस्तक्षेप करना मुझे सुपारिश कर भी मिथ्या नुहे अति टैलेंटेड हॉस्टल जीनियस मानक जोटा मध्य मनुबाबू आप बेचना को लेकर काम कर मनु राउतरा आपण अच्छा भग्न स्वास्थ्य रे आप आसते मुझेपाई कहे आल पारानी चल जो कष्ट दौड़बार जो कष्ट पुणी मत धरी दौड़ा एवं एम एल ए कष्ट दबा एम एल ए पचर रही जो कष्ट सबूक नहीं पंदर वर्ष ठिया हो साफल्यर द्वार देश में आम लड़े आम संग्राम आम विजय मंडित होचे एवं लड़े जो आपणकर केन्द्र सरकार पाइक मानक स्वीकृति आपड़ जा खुशी हे अशोक पंडा को धन्यवाद देवी जे सी पाइक मानी आम से सभार जहाँ कही पाइक पुत्र मानी पेनसन व्यवस्था कर गोटे बड़ कार्यक्रम लड़े पाइक पुत्र मान पर जो मैंने अवदान थी स्वाधीनता संग्राम रे, से पेनसन दबा अनेक जान ना प्रसन्न पाठशाणी कहला जदुपुर गाँव में 600 ऊर्ध लोक मरी पाइक से मुसलमान कहीं जान ना कम्बिंग ऑपरेशन रे 20,000 पाइक मरी अधिक मरी तार हिसाब ना माँ टॉइन बीर बही जहाँ लिखाई जो मनु राउतरा जानते बा आपणकर हंटर बही जहाँ लिखाई जॉन बिम्स बही जहाँ लिखाई मुझे अध्ययन कलापर कहले कहीं विश्वास करून से देखला मन हुए सारा भारत बर्षरे गोटे जाति केमी अवहेलित कर रखा जाता गोटे जातिर लड़े को कमी स्वीकृति दि जाऊला से स्वीकृति आपण मानकर वंदनीय अभिनंदनीय कृतित्व प्रसन्न पाठशाणी ऋणी एकुटिया जने के लड़े कर उत्तीर्ण हो पारे ना तार साथी सारथी समस्त को नहीं जे कार्य करे तो कहते मैन मैनेजमेंट तो राजनीति जितवापाई हेले प्रथम टाइम मैनेजमेंट प्रथम स्वास्थ्य मैनेजमेंट हेल्थ मैनेजमेंट टाइम मैनेजमेंट हेल्थ भल रही सीधा समय को ताल देकर आप दौड़े हेल्थ मैनेजमेंट प्रथम तापर समय मैनेजमेंट द्वितीय देखिए तापरे मैन मैनेजमेंट देखिए मैन मैनेजमेंट को कौ मनुष्य को ना आम भल कम करापर मनी मैनेजमेंट टंका को देखिए प्रथम समस्ते ये सब छाड़ी देखिए जो मनी मैनेजमेंट करती उत्सव भांगी जाए मनुरा तो हेटा करे ना प्रसन्न पाठशाणी ता करे ना राजेन्द्र तह करे ना संयुक्त आहरी ऊर्धर नेपथ्य रही आम मान समस्त प्रेरणा दिए एमाने से ही खोर्धार सम्मान एवं खोर्धार विजय को एवं से त्याग कर शहीद मानकर क्रांति को जो भाव लड़े कर विजय मंडित कर समस्त को नमस्कार होगा प्रश्न मैं कहना नुहे नमस्कार एवं संपादक रितेश साहू शेष अर्घ्य आनुष्ठानिक धन्यवाद अर्पण करेंगे आज प्रथम संध्या रे ए खोर्धा जिला लोक उत्सव बासवासना परिवार अनुरोध रक्षा कर मंचासीन आज आसी उपस्थित रही आम मान द्विपद कही उत्साह दे उद्दीपना सृष्टि ओडिशा सरकार कल्चर सेक्रेटरी श्रीयुक्त मनोरंजन पाणिग्राही महोदय एवं
खोर्धा जिला योजना बोर्ड अध्यक्ष श्रीजुक्त राजेन्द्र कुमार साहू महोदय एवं ए अनुष्ठान सभापति श्रीजुक्त विधान चंद्र महांती महोदय सर्वोपरि ए अनुष्ठान को आगामी दिन में आगामी समय किभली भाव मीडिया इलेक्ट्रोनिक्स मीडिया सांबादिक बंधु मान पुलिस प्रशासन फायर स्टेशन अधिकारी मान को एवं समस्त युवक साथी वॉलंटियर्स मान को मैं मंच पर धन्यवाद दे मोर कार्य मंच मेलाणी दे सांस्कृतिक कार्यक्रम मंच को उन्मुख रखुचु आपण मान सहयोग पुणी थर कृतज्ञता जनावु विशेष भाव में गणमाध्यम प्रतिनिधि बंधुं उपस्थिति सहयोग सब वर्ष पर वर्ष आमपाई स्मरणीय एवं
যাওয়ার পথের পাশে ছোটে হাওয়া পাগল পারা এত আনন্দ আয়োজন সবে বৃথা আমায় ছাড়া Yeah.
Bye.
না ধারায় ধারায় চিত্ত মৃত্যু ভবেশ ধারায় ও সেই মুক্ত বন্যা ধারায় ধারায় চিত্ত মৃত্যু ভবেশ ধারায় ও সেই রসের পরশ পেয়ে ধরা নিত্য নবীন বর্ণা ঝরো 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 ঝরে রঙের ঝরনা আশে রসের সুধায় হৃদয় ভরনা ঝরো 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 ঝরে রঙের ঝরনা ভরা গুজার মধুর তান শুন শুন ধুন নাচে প্রাণ ভরা গুজার মধুর তান শুন শুন ধুন নাচে প্রাণ অবির গুলাল লিয়া রঙর লিয়া করত নর নার রে দক্ষিণ হাওয়ায় ছড়ায় গগনময় মুরমুরিয়া আসে ছুটি নবীন কিশালায় আসে নবীন কিশালায় তার কলধ্বনি দক্ষিণ হাওয়ায় ছড়ায় গগনময় মুরমুরিয়া আসে ছুটি নবীন কিশালায় আসে নবীন কিশালায় বনের বিনায় বিনায় ছন্দ জাগে বসন্ত পঞ্চমের রাগে বনের বিনায় বিনায় ছন্দ জাগে বসন্ত পঞ্চমের রাগে বসে সুরে সুরে সুর মিলিয়ে আনন্দ গান ধরনা ঝরো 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 ঝরে রঙের ঝরনা আশে রসের সুধায় হৃদয় ভরনা ভজ মৃদঙ্গ উড় তরঙ্গ ওরে তোরা ঝরে ভজ মৃদঙ্গ উড় তরঙ্গ ওরে তোরা ঝরে খেলনা হরে সুন্দর নার তার কলহর রে ভজ মৃদঙ্গ উড় তরঙ্গ বাজে মৃদঙ্গ রে ভজ মৃদঙ্গ উড় তরঙ্গ বাজে মৃদঙ্গ খেলনা হরে সুন্দর নার তার কলহর রে ঝরো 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 ঝরে রঙের ঝরনা আশে রসের সুধা হৃদয় ভরনা ভজ মৃদঙ্গ উড় তরঙ্গ ওরে তুরাজ রে ঝরো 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 ঝরে রঙের ঝরনা ভজ মৃদঙ্গ উড় তরঙ্গ বাজে মৃদঙ্গ রে
ଆଶା ବିପିନ ପୁରନ୍ଦର ନବୀନ ନଗର ବଡ଼ ବିପିନ ପୁରନ୍ଦର ନବୀନ ନଗର ବଡ଼ ବଂଶୀ ବଦନ ସୁବାସ ବଂଶୀ ବଦନ ସୁବାସ ବର ନାଗର ଗୋ
विदान यशोमती नंदन ब्रजवर नागर यशोमती नंदन ब्रजवर नागर गोकुल नंदन का गोकुल नंदन This part of the program is brought to you by Gail India Limited. ये कार्यक्रम का प्रायोजक है Gail India Limited. इस कार्यक्रम के प्रायोजक है Gail India Limited. बंधुगण शास्त्रीय भरतनाट्यम एवं कथक नृत्य मिलित उपस्थापन रे आमे किसी समय पर मोहित होइतिले परवर्ती पर्याय रे आमे स्वागत करिबो लोक कला रे लोक संस्कृति रे एक वार्तावह भाव रे जे कला को आमे आदर नेइछु जहा खाली दक्षिण ओडिशार लोकप्रिय कला हुई रही नहीं ताहा समग्र ओडिशार कला संस्कृतिर परिचय हुई रही है जोड़ीशंख वादन आज से जोड़ीशंख वादन कला को आपण मानक आगे उपस्थापन करने शुभश्री जोड़ीशंख फक आर्ट अनुष्ठान कलाकार मैंने आम सहित उपस्थित रही जो मैंने गंजाम जिलार नरेन्द्रपुर प्रतिनिधित्व करें जानू आम संस्कृति आम परंपरें जोड़ीशंख वादन एक विशेष परंपरा रही उत्सव मुखर परिवेश रे मंगल कर्म रे से गृह प्रतिष्ठा हो कि विवाह कर्म कि व्रतोपनयन हो सबकि शुभ कर्म रे ही शंखवादन रो परंपरा ए संस्कृत रे एक विशेष परिचय होई एवं जो शंख दिने बाजी उठीला पंचजन्य शंख श्रीकृष्णंकर ताहा मध्य अधर्म उपरे धर्म रो विजय को सूचित करितिला सही चेतना को आधार करी एबे मध्य जोड़ी शंख वादन रो परंपरा रही जहाँ एक सुंदर कला कमनीय कला जहाँ को उपस्थापन करने शुभश्री जोड़ी शंख फॉक डांस अनुष्ठान कलाकार मैंने आम सहित उपस्थित रही Thank you.
part of the program was brought to you by the Department of Language, Literature and Culture, Government of Odisha. ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ବନ୍ଧୁଗଣ ପରେ ପରେ ଆମେ ସ୍ୱାଗତ କରିବୁ କଳିଙ୍ଗ ପାଇକ ସେନାନୀର ଖୋର୍ଦ୍ଧା ମାଟିର ଯେଉଁ ସମର କଳା ରହିଛି ତାର ଗରିମାକୁ ବ୍ୟକ୍ତ କରିବାକୁ ନିଜ ପାଇଁ ପ୍ରସ୍ତୁତ ରଖିଥିବା ନିଜକୁ ପ୍ରସ୍ତୁତ କରିଥିବା କଳିଙ୍ଗ ପାଇକ ଦଳର ଶିଳ୍ପୀମାନଙ୍କୁ ଯେଉଁ ପାଇକ କୂଳର ବିଶେଷ ଭାବରେ ଦୀପ୍ତି ଶୌର୍ଯ୍ୟ ଏବଂ ସାମର୍ଥ୍ୟକୁ ଏ ମାଟି ଏବେ ବି ସ୍ମରଣ କରିଛି 200 ବର୍ଷ ତାର ପୂର୍ତ୍ତି ପରେ ବେଶ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଇକ ସମର କଳାର ପରିବେଷଣ ଏ ମାଟିକୁ ଆନ୍ଦୋଳିତ କରିଛି ଆମ ସମସ୍ତଙ୍କ ଭିତରେ ସେ ଗରିମାକୁ ହିଁ ବ୍ୟକ୍ତ କରିଛି ଏବଂ ଆମ ସମସ୍ତଙ୍କୁ ଗର୍ବିତ କରିଛି ସେହି ଆଧାରରେ ଆମେ ସ୍ୱାଗତ କରିବୁ ଖୋର୍ଦ୍ଧା କଳିଙ୍ଗ ପାଇକ ଦଳର ଶିଳ୍ପୀମାନଙ୍କୁ ଯେଉଁମାନେ ସମର କଳାର ସୁନ୍ଦର ପ୍ରକାଶ ଭିତରେ ଏ ମାଟିକୁ ପୁଣି ଇତିହାସ ମନସ୍କ କରିବେ ଏବଂ ଆଜିର ଏ ଆଦ୍ୟ ଏବଂ ଉଦ୍ଘାଟନୀ ସନ୍ଧ୍ୟାରେ ଆମେ ଖୋର୍ଦ୍ଧା ମାଟିର ସେ ଲଢୁଆ ପୁଅ ଯେଉଁମାନେ ପାଇକ କୂଳର ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖି ସେମାନଙ୍କର ନିଜର ପରିଚୟକୁ ସିଦ୍ଧ କରୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ
ସମର କଳାର ନୈପୁଣ୍ୟକୁ ସେମାନେ ବାଢ଼ି ଦେଇଛନ୍ତି। ଦିସ୍ ପାର୍ଟ ଅଫ୍ ଦ ପ୍ରୋଗ୍ରାମ ଇଜ୍ ବ୍ରଟ୍ ଟୁ ୟୁ ବାଇ ଓଡ଼ିଶା ଟୁରିଜମ। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ। ଏହାପରେ ପରେ ବନ୍ଧୁଗଣ ଆପଣମାନଙ୍କ ପାଇଁ ଆମେ ରଖିଛୁ ଶୁଭଶ୍ରୀ ଫୋକାଟ ସେଣ୍ଟରର କଳାକାରମାନଙ୍କ ଦ୍ୱାରା ପରିବେଷିତ ହେବାକୁ ଯାଉଥିବା ରଣପା ନୃତ୍ୟ। ଆମେ ଜାଣୁ ରଣପା ନୃତ୍ୟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏବଂ ଏହା ମଧ୍ୟ ପୁରାଣରେ ଶ୍ରୀକୃଷ୍ଣଙ୍କର ଗୋଚାରଣର ଜୀବନ ଦର୍ଶନକୁ ବ୍ୟକ୍ତ କରେ ଏବଂ କିଭଳି ଭାବରେ ପ୍ରାୟୋଜକ ଥିଲେ ଓଏନ୍ଜିସି। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଓଏନ୍ଜିସି। ବନ୍ଧୁଗଣ ଆଜିର ଏହି ସୁନ୍ଦର କଳାକୃତି ସହିତ ସୁନ୍ଦର କଳା ପରିବେଷଣ ସହିତ ଆପଣମାନଙ୍କଠାରୁ ବିଦାୟ ନେବାର ସମୟ ଉପଗତ। ଆମେ ଆସନ୍ତାକାଲି ମଧ୍ୟ ବହୁବିଧ କାର୍ଯ୍ୟକ୍ରମ ରଖିଛୁ। କଥକ ଭାରତନାଟ୍ୟମ ସହିତ କିଛି ସର୍ଜନଶୀଳ ନୃତ୍ୟ, ପାଇକ ଆଖଡ଼ା ସହିତ ଓଡ଼ିଶୀ ନୃତ୍ୟ ଏବଂ ତା ସହିତ ବିବିଧ ଲୋକକଳା ଆଧାରିତ ସମର କଳା ଏବଂ କିଛି ସର୍ଜନଶୀଳ ନୃତ୍ୟର ମଧୁମୟ ଉପସ୍ଥାପନା ସହିତ ଦ୍ୱିତୀୟ ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଲୋକ ଉତ୍ସବରେ ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ ଏବଂ ତା ସହିତ ବରେଣ୍ୟ ଅତିଥିମାନଙ୍କର ଆଗମନ ସହିତ ଆମେ ମଧ୍ୟ କିଛି ଶୁଭେଚ୍ଛା ବାର୍ତ୍ତା ଆପଣଙ୍କ ପାଇଁ ରଖିବୁ। ଆଶ୍ୱାସନା ପରିବାରର ସମସ୍ତ ସଭ୍ୟମାନଙ୍କଠାରୁ ଆରମ୍ଭ କରି ବ୍ରହ୍ମା ଭିଜନର ବନ୍ଧୁ ସାମନ୍ତରାୟ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫିର ବନ୍ଧୁଙ୍କଠାରୁ ଆରମ୍ଭ କରି ଦୀପକ ଲାଇଟ୍ ସାଉଣ୍ଡ ସମସ୍ତ ନିୟୋଜିତ ବନ୍ଧୁମାନେ ଯେଉଁମାନେ ଆମ ସହିତ ରହିଛନ୍ତି ଏବଂ ଆମମାନଙ୍କର ପ୍ରେରଣାର ଉତ୍ସ ହୋଇଛନ୍ତି, ଏ କାର୍ଯ୍ୟକ୍ରମର ଅଭିନ୍ନ ଅଂଶ ହୋଇଛନ୍ତି, ସମସ୍ତଙ୍କୁ ଆମେ ଆଶ୍ୱାସନ ପରିବାର ତରଫରୁ କୃତଜ୍ଞତା ନିବେଦନ କରି ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟାରେ ଆପଣମାନଙ୍କ ସହିତ ଦେଖା ହେବାର ପ୍ରତିଶ୍ରୁତି ଦେଇ ଆଜି ସନ୍ଧ୍ୟା ପାଇଁ ମେଲାଣି ମାଗୁଛୁ। ଶୁଭରାତ୍ରି। ଜୟ ଜଗନ୍ନାଥ। ଜୟ ପ୍ରଭୁ ଧବଳେଶ୍ୱର।